ଜୟ ଜଗନ୍ନାଥ ପିଲାମାନେ, ଆମେ ଆଜି ନିଖୁଣ ହରଣ କରିବା ଭାଜକ 100 ଆଧାର ଠାରୁ ସାମାନ୍ୟ କମ୍ ଥିଲେ। 45,376 ସହ ଆମେ 95କୁ ନିଖୁଣ ପ୍ରଣାଳୀରେ ହରଣ କରିବା। 95ରେ ପାଖ ଆଧାର କିଏ ନା 100। 100ରେ କେତୋଟି ଶୂନ ଅଛି? 2ଟି ଶୂନ ଅଛି। 100ରେ 2ଟି ଶୂନ ଥିବାରୁ ଆମେ ଡାହାଣ ପାର୍ଶ୍ୱରୁ 2ଟି ଅଙ୍କ ଛାଡ଼ି ରେଖା ଟାଣିବା। ଏବେ 95 100 ଠାରୁ କେତେ କମ୍ ଅଛି ନା 5 କମ୍ ଅଛି। ଏବେ ଆମେ ହରଣ କରିବା ପ୍ରଥମ ସୋପାନ। ତ 0 5 ସହିତ ପ୍ରଥମ ଅଙ୍କ 4କୁ ଗୁଣନ କରିବା। 4 ପଞ୍ଚା ବା 5 20। ତ ଆମେ ଯେଉଁ ସଂଖ୍ୟା ସହ ଗୁଣନ କରିବା ତାର ତଳେ ଲେଖିବା ନାହିଁ, ତାହାର ଡାହାଣ ପାର୍ଶ୍ୱ ସଂଖ୍ୟା ତଳେ ଲେଖିବା। ଏବେ 4 5 ସହିତ 2କି ମିଶାଇବା 7। ତ ଏବେ ଆମେ ଦ୍ୱିତୀୟ ସୋପାନରେ 0 5 ସହିତ 7କୁ ଗୁଣନ କରିବା। 7 ପଞ୍ଚା 35। ଏବେ 35କୁ ତାହାର ଦକ୍ଷିଣ ପାର୍ଶ୍ୱ ସଂଖ୍ୟା ତଳେ ଲେଖିବା। ଏବେ ମିଶାଇବା 3 3 6। ଏବେ ତୃତୀୟ ସୋପାନରେ ଆମେ 0 5 ସହିତ 6କୁ ଗୁଣନ କରିବା। 30 30 ତାର ଦକ୍ଷିଣ ପାର୍ଶ୍ୱ ସଂଖ୍ୟା ତଳେ ଲେଖିବା। ତ ଏବେ 0ରୁ 6 ମିଶିଲା 6, 7 5 12 3 15। ତ ରେଖାଙ୍କର ଡାହାଣ ପାର୍ଶ୍ୱଟି ଭାଗ ଶେଷ। ଏଇଟା ଭାଗଫଳ, ବାମ ପାର୍ଶ୍ୱଟି ଭାଗଫଳ 476 ଭାଗଫଳ 156 ଭାଗ ଶେଷ। କିନ୍ତୁ ଭାଗ ଶେଷ ହେବ ନାହିଁ, କାରଣ 95 ଭାଜ୍ୟ ଅଛି, ଭାଗ ଶେଷ 156 ହେବ ନାହିଁ। 95 ଠାରୁ ସାନ ହେବା ଦରକାର। ତ 95 156 ବଡ଼ ହେଇଯାଉଛି ଭାଗ ଶେଷ, ତେଣୁକରି ଆମେ 95କୁ ଏଠି ଏକ ଥର ବିୟୋଗ କରିବା। 95 ଜାଗାରେ ଯଦି 200 ଥାନ୍ତା ତ ଆମେ 95କୁ 2 ଥର ଗୁଣନ କରି ଲେଖିଥାନ୍ତେ, ଆଉ 2 ଥର ଲେଖିକି ଏଠି ବିୟୋଗ କରିଥାନ୍ତେ। ଏଠି ଏବେ ଆମେ 95କୁ ଏକ ଥର ଲେଖିଲେ 1, ବାମ ପାର୍ଶ୍ୱରେ 1 ଲେଖିଲେ। ତ 95 ଏବେ ବିୟୋଗ କରିବା। 6ରୁ 5 ଗଲା 1, 15, 15ରୁ 9 ଗଲା 6, 7, 6 1 7 ଆମେ ଯୋଗ କରିବା 7 4, ଭାଗ ଶେଷ 61। ଭାଗଫଳ 400। ଆମେ ଶିଖିଲେ 45,376 ସହ 95କୁ ନିଖୁଣ ହରଣ କିପରି କରିବା। ଭାଗଫଳ 477 ଓ ଭାଗଶେଷ 61 ହେଲା। ଏବେ ଆମେ ଭାଜକ 100 ଆଧାର ଠାରୁ ସାମାନ୍ୟ ଅଧିକ ଥିଲେ କିପରି ହେବ ତାହା ଶିଖିବା। ତ 1,24,537 ସହ 117କୁ ଆମେ ନିଖୁଣ ପ୍ରଣାଳୀରେ ହରଣ କରିବା।